ଶୁଭୁଛି ନା ବେଲପଣା କରିଦେମି ପିଇବ। ହଉ କରୁନୁ, କିଛି ପକେଇବୁନି, କେବଳ ଚିନି ପକେଇକି ଦବୁ। ଓକେ ବାବା ତମେ ପିଇବ ନା? ତମ ନଡ଼ିଆ ପଡ଼ିବ କି? ନଡ଼ିଆ ପଡ଼ିବ ନା ପୁରା ଚିନି ପଡ଼ିବ? ତମର ପଣା ପୁରା ସାଧା ହବ ନା ନଡ଼ିଆ ପଡ଼ିବ? ନଡ଼ିଆ ପଡ଼ିବ। ତମେ ଆଗ ମୋ କଥା ଶୁଣ, ତମେ ନଡ଼ିଆ ଖାଇପାରିବ? ସାଧା ସାଧା କଥା ଶୁଣିମି। ହଉ କୁହ। ସାଧା ତ ଓକେ। କୋଉମାନଙ୍କୁ ଏମିତି ସାଧା ପଣା ପସନ୍ଦ, ମୋତେ ତ ବହୁତ ପସନ୍ଦ। ଅବଶ୍ୟ ନଡ଼ିଆ ପଡ଼ିଲେ ଭଲ ଲାଗେ, କିନ୍ତୁ ଏମିତି ସାଧା ପଣା ହିଁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ଆଉ ସେଥିଲାଗି ଆଜି କାହାର ଫରମାଇଶ ନାହିଁ କି ନଡ଼ିଆ ପଡ଼ିବ କି କ'ଣ ପଡ଼ିବ, ସାଧା ହିଁ ହବ। ବାବା ପଣା କେମିତି ଲାଗିଛି? ଟେଷ୍ଟ ହେଇଛି? ଥ୍ୟାଙ୍କ ୟୁ। ହଁ ଝୁମା କୁଆଡ଼େ ଗଲେ? ପଣା ଟିକେ ପିଇଥାନ୍ତେ। ପଣା କେମିତି ହେଇଛି? ଭଲ ଲାଗୁଛି ପଣା? ବଢ଼ିଆ।